फाइनाली आज गीतटी सरीगला रेकर्डिंग बर्तन सरीगला मते श्रीचरण सारंक सहित गीत गाइबार सुजोग मिलुथिबारु नमस्ते भल रुहतु समस्ते मो भी बहुत भलरे अच्छी आपण मानक मो चैनल स्वागत करुच्ची आशा करुच्ची आपण माने भी भलरे थिबे आपण जदि चैनल नुआ अच्छा ताले चैनल को सब्सक्राइब कर दियंतु वीडियो भल लगे लाइक करेंगे चलते आम वीडियो स्टार्ट करवा आज वीडियो टी बहुत मजा हबार अच्छे आज भल जगह रानी जीव आपण मैंने जो लोक दर्शक मैंने जो कमेंट देते बारंबार खाइबा वीडियोटा भल लगुनि तो जा हो आपण आशीर्वाद वीडियोटा आमर मझे मझे जा हो गोटे गोटे आसब एमती मैंने बुलाबुली वीडियो कहीं खाइबा वीडियो समस्त को बोर लगुच ठीक कथा कहीं बारंबार गोटे जिनस को देखिले लोक मैंने पसंद करती आम भी चेष्टा भी करमती भल भल वीडियो टी करूँ आपण मैंने आम चैनल सहित निहाती जोड़िकी था चेष्टा करवा चेष्टा जारी रखा चेष्टा जी हम हम ना देखा लेखा चली माने मते डाकुचंती सर मु लिखुची सांगे सांगे लिखबू सांगे सांग गाइबू माने तोर टैलेंटटा देखिया पड़िबो पारिबू तो लेखाटा कंप्लीट करेंगे ये खाओ गाई पर तो फटाफट मत 1 2 3 स्टार्ट करंट पड़े पड़ेला अब तो लगे अच्छी बसा सिना है हां बसा सेठी गाई एटा वेरी करी स्टूडियो मसले रानी बेस्ट कर होला आज्ञा अंधार हो गलानी ना करेंट पड़े हैरान करुची करेंट ओ अंटार बांधु छिंडी गला ए छिंडी देला बाबू जा गला जा अरे बाबा सरी गला सब जा केते जोर टाणी थिलो सिलाई करेंगे केमी हम ना हम बेकार गला कौच घर कथा मन निद लगिलानी करेंट पड़े ठाकुर को डाकी दिंतु करेंट शीघ्र आसी जाओ मु गीत गाईदेवी ना बापा शीघ्र आसंता निद लगिलानी एकुटिया एकुटिया लगुच चुई ना ना चें चाहे था आम दीज चुई आसेनी टे फांका फांका लगुच करेंट आसीगला चलते निद लगिलानी सार कि कही दिंतु ब्लॉग रानी हमर बहुत भल एक्टिंग करते सिंगिंग भी आज कले बहुत सुंदर गाउचंती
ତ ଆପଣମାନେ ଯେଉଁ ଭଳିଆ ତାଙ୍କ ବ୍ଲଗ୍ ଚ୍ୟାନେଲ୍କୁ ଭଲ ପାଇବା ଦେଉଛନ୍ତି ତ ସେଇ ଟାଇପ୍ର ତାଙ୍କ ଆକ୍ଟିଂ ଆଉ ସିଙ୍ଗିଂକି ବି ଦିଅନ୍ତୁ। ସିଏ ଆଗକୁ ଏଇଭଳିଆ ବଢ଼ନ୍ତୁ। ବହୁତ ସୁନ୍ଦର ପିଲାଟିଏ, ବହୁତ ଭଲ ଗାଉଛନ୍ତି, ଆକ୍ଟିଂ କରୁଛନ୍ତି। ଏଇଆ ତାଙ୍କ ଭିଡ଼ିଓ ସବୁ ଗୁଡ଼ାକ ଆପଣଙ୍କୁ ଲାଗିଲା ଆଉ। ଥ୍ୟାଙ୍କ ୟୁ ସାର୍। ଆପଣଙ୍କ ଚ୍ୟାନେଲ୍ ନାଁ କହିଥାନ୍ତି। ଆଚ୍ଛା, ଆଉ ଯେଉଁ ବର୍ତ୍ତମାନ ଗୀତ ଯେଉଁ ରିଲିଜ୍ ହେଉଛି ସି ବଡ଼ିଓ ଚ୍ୟାନେଲ୍ରେ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ରାନୀଙ୍କ ଗୀତ ରିଲିଜ୍ ହେଉଛି। ତ ଆପଣମାନେ ସି ବଡ଼ିଓ ଚ୍ୟାନେଲ୍କୁ ଯାଇକି ସବସ୍କ୍ରାଇବ୍ କରିବେ ଆଉ ରାନୀଙ୍କର ସବୁ ଗୀତ ଗୁଡ଼ିକ ଦେଖିବେ। ନମସ୍କାର। ଥ୍ୟାଙ୍କ ୟୁ। ଆଜି କାମ ତ ହେଇଗଲା କିଛିଟା, ଆଉ ଆଉ ଭଲ ଲାଗିବ ନ ଲାଗିବ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆଉ ରାନୀ ଆଉ କ'ଣ କରୁଛି, ରାନୀ ଟିକେ କହୁ କେମିତି ଗାଇଛି, ଟିକେ ଭଲ ଲାଗିବ କି ନାହିଁ ଦର୍ଶକମାନଙ୍କୁ। ଫାଷ୍ଟ ଗାଇଛି ଓଡ଼ିଆ ଭଜନ, ବହୁତ ମାତ୍ରାରେ ଭଲ ପାଇବା ଦେବେ ବୋଲି ଆମର ଆଶା ଅଛି। ଆଉ ଆହୁରି ମୋର ଏମିତି ଆଗକୁ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ଅଡ଼ିଓ ଆଉ ଦେଖିବେ ଆଉ ବହୁତ ପସନ୍ଦ କରିବେ ଆଉ ମୋର ଆଶା ଅଛି। ଆଉ ସାର୍ ମାନେ ବି ମୋ ପାଇଁ ବହୁତ ପରିଶ୍ରମ କରୁଛନ୍ତି ଆଉ ମୁଁ ତାଙ୍କୁ ଥ୍ୟାଙ୍କ ୟୁ ଜଣାଉଛି। ଆଉ ମୋତେ ବହୁତ ଭଲ ଭାବରେ ବି ଗୀତ ବୁଝେଇ ଦେଲେ କେମିତି ଗାଇବୁ, ଆଉ ଗାଇକି ଫାଷ୍ଟ ଶୁଣେଇଲେ ଏମିତି ଗାଇବୁ ବୋଲି କହିଲେ। ଆଉ ମୁଁ ସେଥିପାଇଁ ବହୁତ ଖୁସି ଅନୁଭବ କରୁଛି। ଆଉ ବାପା ମାନେ ବି ଅଛନ୍ତି, ଆଉ ବାପା ବି ଏଠି ବସିଛନ୍ତି। ଆଉ ବାପା ବହୁତ ପରିଶ୍ରମ କରିକି ସାର୍ ମାନେ ବି ବହୁତ ପରିଶ୍ରମ କରିଛନ୍ତି। ଆଉ ଆମର ସାନ ଭାଇ 2 ଜଣ ଯାକ ଆସିଛନ୍ତି, ସେମାନେ ବି ଆମକୁ ବର୍ତ୍ତମାନ ସୁଦ୍ଧା ଅପେକ୍ଷାରେ ଅଛନ୍ତି। ଆଉ ବହୁତ ରାତି ବି ହେଇଗଲାଣି, ତଥାପି ଆମେ କାମରେ ଅଛୁ। ଆଉ ଆପଣମାନେ ରାଣୀର ଗୀତଟାକୁ ପସନ୍ଦ କରିବେ ବୋଲି ଆମର ବହୁତ ବହୁତ ଆଶା ଅଛି। କାହିଁକିନା ମାନେ ପରିଶ୍ରମର ଫଳ ନିହାତି ଆପଣମାନେ ଦେବେ। ଆପଣଙ୍କ ଭଲ ପାଇବା ହେଉଛି ଆମର ପରିଶ୍ରମର ଫଳ। ଯଦି ବହୁତ ମାତ୍ରାରେ ଆପଣ ଦେଖିବେ ଏମିତି ରାଣୀକୁ ସପୋର୍ଟ କରିଥାନ୍ତୁ। ଆଉ ଏମିତି ଭଲ ନୂଆ ନୂଆ ଭିଡ଼ିଓ ଆମେ ଆଣିବାକୁ ଚେଷ୍ଟା କରୁଛୁ। ଆଉ ଆମେ ସଂକଳ୍ପ ବି ଦେଉଛୁ, ଯଦି ଏଇଟାକୁ ଭଲ ପାଇବା ଦେବେ ଆମେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବୁ। ଆଉ ମୋତେ ଶ୍ରୀଚରଣ ସାର୍ଙ୍କ ସହିତ ଗୀତ ଗାଇବାର ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ମୁଁ କେତେ ଖୁସି ଅଛି ଆପଣମାନଙ୍କୁ କହିପାରୁନି। ଆଉ ମୁଁ ବହୁତ ଖୁସି ଅଛି ତାଙ୍କ ସହିତ ଗୀତ ଗାଇଥିବାରୁ। ନମସ୍କାର ଦର୍ଶକ ବନ୍ଧୁ, ଫାଇନାଲି ଆଜି ଗୀତଟି ସରିଗଲା, ରେକର୍ଡ଼ିଂ ବର୍ତ୍ତମାନ ସରିଗଲା। ରାନୀଙ୍କର ଯେଉଁ ଗୀତ ଆସିଛି, ରାନୀ ଏତେ ବଢ଼ିଆ ଗାଇଛନ୍ତି। ପ୍ରଥମ ଥର କେହି ବି ଶୁଣିଲେ କହିବେନି କି ସେ ପ୍ରଥମ ଥର ପାଇଁ ଗୀତ ଗାଉଛନ୍ତି। ମୋତେ ବହୁତ ଖୁସି ଲାଗିଲା ତାଙ୍କ ଗୀତ ରେକର୍ଡ଼। ମୋତେ ବେଶୀ ବି ବୁଝେଇବାକୁ ପଡ଼ୁନି କି କେଉଁ ସୁରଟା କ'ଣ ଯିବ, ନୋଟ୍ ସାଙ୍ଗେ ସାଙ୍ଗେ ସେ ଧରି ନେଉଛନ୍ତି। ତ ଆପଣମାନେ ଯେଉଁ ଭଳିଆ ଭଲ ପାଇବା ଦେଇଛନ୍ତି, ପ୍ଲିଜ୍ ତାଙ୍କୁ ସେଇଭଳିଆ ଭଲ ପାଇବା ଦେବେ। ଆଉ ସେ ଗାଉଥିବା ଗୀତ ଗୁଡ଼ିକ ଆପଣମାନେ ସେୟାର କରିବେ, ଯାଇକି ଶୁଣିବେ, ସିଏ କରୁଥିବା ଭିଡ଼ିଓ ସବୁ ଯାଇକି ଦେଖିବେ, ତାଙ୍କ ଚ୍ୟାନେଲ୍ରେ ଦେଖିବେ, ସି ବଡ଼ିଓ ଚ୍ୟାନେଲ୍ରେ ପଡ଼ୁଥିବା ଗୀତ ସବୁ ଦେଖିବେ। ଧନ୍ୟବାଦ। ଆମେ ଆସୁଛୁ, ଖାଲି ପୁଣି ଦେଖା ହବ ନା ଗୀତ ତ ଜୀବନ ସାରା ଦେଖା ହବ। ନାଇଁ, ଆମର ଏବେ ଲାଗାତାର କାମ ରହିଲା। ଆପଣ ନିହାତି ସବୁବେଳେ ଯେତିକି ଯେଉଁ ଝୁମ ଗୀତ କହୁଥିଲେ ସାର୍, ଏବେ ବାହାରିକି ଯାଉଛୁ। ଆଉ ଏଇଟା କିଣା ହେଇଥିଲା ସିଙ୍ଗଡ଼ା, ଆଉ ଗୋଟେ ଗୁଲଗୁଲା ଟାଇପ୍ର, ସେ ଉପରଟା ସେମିତି ଦେଖାଯିବ, ଭିତରଟା ଆଳୁ ଚପ୍ରେ ଯେଉଁଗୁଡ଼ା ପଶିନଥାଏ ସେଗୁଡ଼ା ପଶିଥାଏ। ଆଉ ଭିତରେ ଅଛି, ଘରେ ଗଲେ ଦେଖେଇବି। ଆଉ ଚାଲନ୍ତୁ ଆଉ ଘରକୁ ଯିବା, ଆଉ ଘରେ ପହଞ୍ଚିଲେ କଥାବାର୍ତ୍ତା ହେବା। ବସିବି ଆଉ ପିଠା ଖାଇପାରିଲିନି, ଧରିଛି ଆଉ ବ୍ୟାଗ୍। ଆହୁରି ଆମେ ସବୁ ଘରକୁ ଗଲେ ସବୁ ଶବ୍ଦ ହେଲା ନା। ଆଉ ଘରକୁ ଗଲେ ଭଦ୍ରକ ଏଟା ହେଲା, ଭଦ୍ରକ ହେଇଗଲା। ଭଦ୍ରକରୁ ପୁଣି ସିଆଡ଼କୁ ବାହାରିବ, ଏଟା ଭଦ୍ରକରୁ ବାହାରିବା।